ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ। ଦ୍ରୁପଦ ଆଦେଶରେ ତାର ଲୋକମାନେ ଦ୍ରୋଣାଚାର୍ଯ୍ୟଙ୍କୁ ଧକ୍କା ଗଣଧା ଦେଇ ପାଞ୍ଚାଳ ରାଜ୍ୟରୁ ବିତାଡ଼ିତ କରିଦେଇଥିଲେ। ତମେ ବାନ୍ଧି ମୋ ପାଖରେ ପହଞ୍ଚି ପାରିବ ସେଇଟା ଦକ୍ଷିଣ ବର ବାପା ସବୁ ଶିଷ୍ୟ ମନେ ରଖିଥିଲେ ଆରେ ଗୁରୁଙ୍କ କଥା ମାନିଲେ ମହତ ଦୁର୍ଯ୍ୟୋଧନ ଆଗୁଆ ଥିଲା ତମେ କାଇଁ ଯିବା ମା କାହିଁ ପାଣ୍ଡବ ମାନଙ୍କୁ କହିଲା ମୁଁ ଯିବି ମୋ ସାଥିରେ ମୋ ସାନ ଭାଇ ମୋ ବାହାରେ ବାହା ମିଶେଇ ଖାପୁ ଭାଇ ଚଳୁଥିବା ମୋ ଭାଇ ଘୁଷା ଯିବ ବାପା ଘୁଷାସଣକୁ ସାଥିରେ ଧରି ଦୁର୍ଯ୍ୟୋଧନ ଗଲା ଆଉ ଡେରି କରୁଛୁ କାଇଁ ବାପା ଗୁରୁଙ୍କ କଥାକୁ ସିନା ମାନିକି ଗଲା ହେଲେ କୋଉ ପ୍ରକାର ମାନିଛି ମନର ଅହଙ୍କାର ମୁଁ ପାଣ୍ଡବ ମାନଙ୍କୁ ଦେଖେଇଦେବି ଆମେ ଦୁଇ ଭାଇ ସବୁ କଲାବାଲା ଗୁରୁଙ୍କ ଆଦେଶ ପାଳନ କଲାବାଲା ଗର୍ବ ଅଭିମାନର ନାହିଲା ଦୁର୍ଯ୍ୟୋଧନ ଦୁଷାକୁ ପାଞ୍ଚାଳ ରାଜ୍ୟରେ ପହଞ୍ଚି ଦ୍ରୁପଦକୁ ବାନ୍ଧି ଆଣିବା ଦୂରେ ଥାଉ ବାପା ଦ୍ରୁପଦ ସହିତ ଯୁଦ୍ଧ ଆରମ୍ଭ କଲା ଦ୍ରୁପଦର ଆଘାତ ସହି ନ ପାରି ଲାଞ୍ଛିତ ଅପମାନିତ ହେଇ ଦୁଇ ଭାଇ ଯାକ ଆଜ୍ଞା ଫେରି ଆସିଲେ ଗୁରୁଙ୍କ କାମ କରିବାକୁ ଯାଉଛେ ଯଦି ମନରେ ଅହମିକା ଭାବ ରହିବ ଯଦି ଗର୍ବ ରହିବ ଆମେ ଦେଖେଇଦେବୁ ଆମେ କେମିତି କରିତି କର୍ମା ସେଇଟା ନିଷ୍ଫଳ ହବ ତୋ ପାଖରେ ତ ଭାଇ ଅଛି ପରାସ୍ତ ହେଇ ଆଜ୍ଞା ଗୁରୁଙ୍କ ପାଖରେ ମୁହଁକୁ ତଳକୁ ପୋତି ବସିଲେ ଦୁଇ ଭାଇ ବାପା ଉପଯୁକ୍ତ ଶିଷ୍ୟ ଯିଏ ଗୁରୁଙ୍କର ସିଏ କେବେ ଭଡ଼ ଭଡ଼ ହବନି ସିଏ କେବେ କହିବନି ବାସ୍ଫୋଟ ମାରି ସବୁ ମୁଁ କରିପାରେ ଅର୍ଜୁନ ସେମିତି ପାଣ୍ଡବ ମାନେ ସେମିତି ଆଜ୍ଞା ନିରଙ୍କୁଶ ଭାବରେ ଅତି ନମ୍ରତାକୁ ରକ୍ଷା କରି ମୁଣ୍ଡକୁ ତଳକୁ ପ୍ରତିକ୍ରିୟା ବସିଥାନ୍ତି ଗୁରୁ କେତେବେଳେ ଆଦେଶ ଦେବେ ଆମେ ଯିବୁ ଆଉ ବାପା ଏମାନେ ଅପମାନିତ ହେଇ ବସିବା ଭିତରେ ଅର୍ଜୁନଙ୍କ ଉପରେ ନଜର ପଡିଲା ଗୁରୁ ଦୃଢ଼କର ଦେଖିଲେ ଅର୍ଜୁନ ଏମାନେ ଯାଇଥିଲେ ଫେରିକି ଆସିଲେ ତମେ ଯିବ ଆରେ ତମ ଭାଇମାନଙ୍କୁ ସାଥିରେ ନେଇକି ଯିବ ଅର୍ଜୁନ ହାତ ଜଡ଼ିଦେଲେ କହିଲେ ଆପଣଙ୍କର ଯଦି ବଳିଷ୍ଠ ଆଶୀର୍ବାଦ ମୋ ଉପରେ ଥିବ ମୋ ଭାଇମାନେ ଯିବା ଦରକାର ନାହିଁ ଗୁରୁ କୃପା ହିଁ କେବଳ ଯୋଉ ଶିଷ୍ୟ ଉପରେ ଗୁରୁଙ୍କର କୃପା ଥିବ ବଳିଷ୍ଠ ଆଶୀର୍ବାଦ ଥିବ ସେ ପିଲା ଦୁନିଆରେ କାହାକୁ ଡରିବନି ଭୟ କରିବନି ଯେତେ ସମସ୍ୟା ଆସୁ ସବୁ କିଛିକୁ ସିଏ ମୁକାବିଲା କରିପାରିବ ଆପଣ ଆଦେଶ ଦିଅନ୍ତୁ ବାପା କହି ଗୁରୁ ପାଦ ତଳେ ଭକ୍ତିପୂତ ପ୍ରଣାମ ଜଣେଇ ଅର୍ଜୁନ ଆଜ୍ଞା ଚାଲିଲେ ଆଜି
बापा पांचाल राज्य भजिला मनोदेवी सर को निक्षेप कला बापा से सरगढ़ बापा एडे बड़ राज्य राजा महाराज द्रुपद को बंधी आनी गुरु द्रोण शयन कक्ष में पहुंचला अर्जुन कौन सब आगे किसी जना पड़ानी गुरु को आशीर्वाद फल अर्जुन जो पहुंचले गुरु शयन कक्ष में द्रुपद तो विचार कले बापा देखु कि जोगर कथा से गुरु द्रोण शोपड़ खतर अर्जुन विचार कले आनी तो बांधिकी अच्छा गुरु को उठे गुरु मोर सुख मुझे उठेदेवी एटा गोटे बाहादुरी पड़ा भूल गुरु शोथा अवस्था अर्ध निद्रित अवस्था जी उठाए बहु समस्या सी पड़े खाली गुरु रुह शोवा अवस्था क्या क्या उठेले विपद समस्या सृष्टि हम आप दिधारी कहते शुवा मुझे किए कह सारे महामान्य मनु कह मनु जहां ठार मानव सभ्यता सृष्टि अरे से मनु कह कौन कहे पंच सागुण मनु कहले अहिपंच सार्दूल अहि कहले सर्प साप जदि शोक उठानी नृप राजा जदि राजा शोते कम था पाखे उठे सार्दूल बोले व्याघ्र जदि सही बाघ सही उठे बाघ सही डेक पलबूबन तो विपद बरा शोची बरा शोची बोले छोट पा छोट पा जदि शोची आप स्नेह वशवर्ती मोटे उठे उठे असुविधा कम धंदा करहब किसी कम करदे पर स्वान कहले कुकुर बंधु द्वार को पर घर को जदि देख लु कुकुर शोची पिंडार तोर जिते कम था कुकुर को उठे कि घर भितर को जीवन बोले गुरु गुरु जदि गुरु सुख निद्रा जाए उठे विपद विपद के कौ मुहूर्त कौन हो जापर यही सात जन शोला बेले माल उठे कौन कि उठेब उठे क्या देखा गोटे शुक से बड़ कहले विद्यार्थी सेवक पंथ विद्यार्थी सेवक पंथ मनु कहले विद्यार्थी सेवक पंथ विद्यार्थी जी विद्याध्यान कर मुंड परीक्षा अच्छी जदि सी शोपड़ी उठे आगक परीक्षा अच्छी मो पे पढ़ सी उठिले बही देख पाठ पढ़ परीक्षा भल लगे सेवक जे सेवा कम करने चाकरी पाई तो घरे जदि सी शोपड़ी कम पड़ा उठे सेवा करटोई बाटोई जदि शोपड़ी देख लु
ସଞ୍ଜ ନଈ ଆସିଲାଣି ଗଲା ତାକୁ ଉଠେଇବୁ ରେ ଅନ୍ୟ ଗାଁକୁ ସେଠି ଗାଁରେ ରହିଲେ ବିପଦ ବିପଦ ନାହିଁ ତାକୁ ଉଠେଇଲେ ବିପଦ ଯିଏ ଭୟାନୁ ଯଦି ସେ ଶୋଇପଡିଛି ପାଖରେ କେହି ନାହାନ୍ତି ତୋର ନଜର ପଡିଲା ତାକୁ ଉଠେଇକି ବାଟ ବତେଇ ଦବୁ ଭୋକ ଉପାସରେ ଖାଇକି ଶୋଇ ପଡିଛି ଅତ୍ୟଧିକ ଭୋକ ପ୍ରବଳ ହେଇଗଲା ମଣିଷ ଶୋଇ ପଡେ ଭୋକରେ ମଣିଷ ଶୋଇ ପଡେ ଅତି ଭୋକରେ ଖାଲି ଭୋକରେ ନିଦ ହବନି ଯଦି ଅତି ଭୋକ ହେଇଗଲା ଶୋଇ ପଡିବ ଯଦି ସେ ଶୋଇ ପଡିଛି ତାକୁ ଉଠେଇବୁ ଖାଇବାକୁ କିଛି ଦବୁ ତାକୁ ଉଠେଇଲେ ବିପଦ ବଳରାମ ବାବୁ ଭଣ୍ଡାରୀ ପ୍ରତିହାରିଷ ବୋଲେ ଭଣ୍ଡାରୀ ଭଣ୍ଡାର ଘର ଭାଇ ପୁଅ ଯାହା ଉପରେ ଥାଏ ମୁଁ କଣ କହୁଛି ଯେ ଦାଢିଆ ପିଲା ଗଲା ନା ଭଣ୍ଡାର ଘର ଭାଇ ପୁଅ ଯିଏ ନେଇଛି କାମ ପଡିଲା ଯଦି ଦେଖିଲେ ସିଏ ଶୋଇଛି ତାକୁ ଉଠେଇବେ ସେ କଣ ଆଣିକି ଦେଲେ କାମରେ ଲାଗିବ ଆଉ କଣ ପାଲା ବାଲା ପାଲା ଥାଇକି ଗଲା ପରେ ଯଦି ସେ ଶୋଇ ପଡିଛି ତାକୁ ଉଠେଇବୁ ନହେଲେ ରୁଟି ମିଳିବନି ଆଉ କଣ ବଳରାମ ଆଜ୍ଞା ବାବୁ ପ୍ରତିହାରିଷ ସେ କିଏ ପ୍ରତିହାରି ପଢିହାରି ଯିଏ ବାର୍ତ୍ତା ନବା ଆଣିବା କରୁଛି ଯଦି ସିଏ ଶୋଇଛି ତାକୁ ଉଠେଇବ ଚାକିରି କରିଛି ତୋ ପାଖରେ ଯଦି ଶୋଇଛି ତାକୁ ଉଠେଇଲେ ତୋର ବିପଦ ନାହିଁ ସମସ୍ୟା ନାହିଁ ରାଜୁନା ଏଇ ସାତ ଜଣ ଶୋଇଥିଲା ବେଳେ ତାକୁ ଉଠେଇଲେ ବିପଦ ନାହିଁ ତେବେ ଅର୍ଜୁନ ଦେଖେଇଲେ ଗୁରୁ ଶୋଇଛନ୍ତି ମୁଁ ଯଦି ନିଦ ଭାଙ୍ଗିଦେବି ଅସୁବିଧାରେ ପଡିବି କଣ କରିବି କିଛି ଆଉ ନ ଭାବି ଗୁରୁ ଶୋଇଥିବା ଖଟର ଖୋରାରେ ରାଜା ଦ୍ରୁପଦକୁ ବାନ୍ଧି ଦେଇ ଅର୍ଜୁନ ଚାଲିଗଲେ ନିଜ ପକ୍ଷକୁ ବିଶ୍ରାମ ପାଏ ମା ଜାଣିଲା ଏ କଥା ମହା ଅଭିମାନୀ କୁଟ ଚକ୍ରୀ ଦୁର୍ଯ୍ୟୋଧନ ଅର୍ଜୁନ ଗୁରୁକୁ ଏ ଗୁରୁଙ୍କ ପକ୍ଷରେ ଦ୍ରୁପଦକୁ ବାନ୍ଧି ଦେଇକି ଯାଇଛି ଡାକିଲା ଦୁଷା କୁଆଡେ ଦୁଷା ଦୁଷା ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣଙ୍କର ଶୟନ କକ୍ଷରେ ପହଞ୍ଚି ଦେଖିଲେ ଗୁରୁ ଶୋଇଛନ୍ତି ଖଟ ଘରେ ବନ୍ଧନ ଅବସ୍ଥାରେ ଅଛି ଦ୍ରୁପଦ ଏଇଟା ହଉଛି ପ୍ରତିଶୋଧ ନବାର ସମୟ ପ୍ରବୃତ୍ତିର ଲୋକ ଏ ଦିଟା ଅହଙ୍କାରୀ ଗର୍ବୀ ଦୁର୍ଯ୍ୟୋଧନ ଆବେଶ ଦେଲା ଦୋଷା ଗାଇକି ପିଟେ ତାକୁ ମନଇଚ୍ଛାଠି ଖଟ ଘରେ ବନ୍ଧନ ଅବସ୍ଥା ହେଇଅଛି ଦୁର୍ଯ୍ୟୋଧନ ବଡ ଭାଇ କଥାକୁ ଶୁଣି ଦୁଶାସନ ଆଜ୍ଞା ଗଦାରେ ପିଟିଲା ତଥାପି ସେତିକିରେ ରାଗ ଶାନ୍ତ ହେଲାନି ତୀକ୍ଷ୍ଣ ଛୁରିକା ଥିଲା ସେ ଛୁରିକାରେ ଦ୍ରୁପଦର କେଶରୁ ଫାଳେ ନିଶରୁ ଫାଳେ ମଧ୍ୟ କାଟିଦେଲେ ଚିତ୍କାର କରୁଥାଏ ଦୁଇ ଭାଇ ଆଜ୍ଞା ନିର୍ଯାତନା ଦେଇ ଚାଲିଥାନ୍ତି ଅବିରତ ୟାର କ୍ରନ୍ଦନ ସ୍ୱର ଗୁରୁଙ୍କ କାନରେ ପଡିଲା କବି କହିଲେ ଦ୍ରୁପଦ କ୍ରନ୍ଦନ ଆଉ
ଅଲେଇଛି ବାୟକୁ ଆଉ କେତେବେଳେ ପାହାଡ ପକେଇବେ ନାକୁ ନାକୁ ନେବାରା ମରିଗଲି ମରିଗଲି ବୋଲି ଚିତ୍କାର ଦ୍ରୁପଦର ମରିଗଲି ଚିତ୍କାର ଗୁରୁ ଦ୍ରୋଣଙ୍କ କାନରେ ତେବେ ବାରମ୍ବାର ଅନୁରୋଧିତ ହେଲା ଅଡେଇଦେଲେ ଦେଖିଲେ ଦୁଇ ଭାଇ ଦୁର୍ଯ୍ୟୋଧନ ଦୁଃଶାସନ ଠିଆ ହେଇଛନ୍ତି କାହାକୁ ବାଡ଼ଉଛନ୍ତି ମାଡ଼ ପତଳା ହଉଛି ପଚାରିଲେ କିରେ ଦୁର୍ଯ୍ୟୋଧନ ଦୁଃଶାସନ ଏ ଗୁରୁ ଆଇଲେ ଗୁରୁ ଆଇଲେ ତମେ ଦିଟା ଏଠି କଣ କରୁଛ ବାଡ଼ଉଛୁ କାହାକୁ ଦେଖୁନାହାନ୍ତି ଦ୍ରୁପଦକୁ ମୂର୍ଖ ଏ ଗୁରୁ ପାଟିରେ ମାଡ଼ ପତଳା ହଉଛି କେରେ ଅଲାଯୁକ ଅପଦାର୍ଥ ମୁଁ ଯଦି ଗୁରୁ ତମେ ଯଦି ଶିଷ୍ୟ ଗୁରୁର ଆଦେଶ ଥିଲେ ମୋର ତମର ତମ ପ୍ରତି ଆଦେଶ ଥିଲା ରାଜା ଦ୍ରୁପଦକୁ ବାନ୍ଧି କରି ଆଣିବା ଆଣିଛ ତମେ ଆଣିପାରିଲନି କିଏ କାହାକୁ ବାନ୍ଧି ଆଣି ମୋ ଖଟ ଘରେ ବାନ୍ଧି ଦେଇକି ଯାଇଛନ୍ତି ହୁଏ ଅର୍ଜୁନ ଯାଇଥିବ ଏମିତି ତାର ନିଶହେ ଅବସ୍ଥାରେ ତମେ ତାକୁ ଦୁଇ ଭାଇ ମିଶିକି ପିଟି ଚାଲିଛ ତମର ମନେ ରଖିବା ଦରକାର ସେ ମୋ ବନ୍ଧୁ ସେ ମୋ ମୈତ୍ର ମୋ ଘରେ ମୋ ଉପସ୍ଥିତିରେ ତମେ ମୋ ବନ୍ଧୁକୁ ମାରିଲନି ଯେ ମୋତେ ସ୍ୱୟଂ ମାରିଲ ମୁଁ ଯେତିକି କହିଲେ ସେତିକି ତ କରିପାରିଲନି ଗୁରୁଜନକୁ ମାଡ ଦଉଛ ତମେ ନିଜ ହାତରେ ଶାସ୍ତ୍ର କୁହେ ବାପା ଏଇଠି ଗୁରୁ ଜଣେ ଗୋଟେ ଶାସ୍ତ୍ରୀୟ କଥା କହିଲେ କହିଲେ ମନେ ରଖ ଯଦି ଏଇ କଥାଟି ମନେ ରଖି ଏଣିକି ଖାପ ଖୁଆଇକି ଚଳିପାରିବ ସମାଜରେ ଭଲ ମଣିଷ ହବ ଭବିଷ୍ୟତରେ କଣ ସେ ଶ୍ଳୋକ ଅଭିବାଦନ ଶିରସିୟ ଯାତ୍ରା ବୃଦ୍ଧ ଲୋକ ସେ ଦିନ ପଶିଅବନ୍ତେ ଝିଅ ମାନେ ହେ ମା ମାନେ ଶାସ୍ତ୍ର ଆମର କହିଲେ କଣ ଅଭିବାଦନ ଶିରସିୟ ଯତ୍ର ବୃଦ୍ଧୋପସେବିନ ଯତ୍ର କହିଲେ ଯେଉଁଠାରେ ଯେଉଁଠାରେ ଗୁରୁ ଗୁରୁଜନ ମାନଙ୍କୁ ଯଥୋଚିତ ସମ୍ମାନ ଦିଆଯାଏ ଗୁରୁମାନଙ୍କୁ ଯଥୋଚିତ ସମ୍ମାନ ଦିଆଯାଏ ପୂଜା କରାଯାଏ ତାଙ୍କ ସମ୍ମାନରେ ଆଙ୍କ ଆସିଲା ଭଳିଆ କୌଣସି ପଦକ୍ଷେପ ନିଆଯାଏନି ସେଇ ଜାଗାରେ ଚାରିଟା ଜିନିଷ ବଢେ କଣ ବାପା ଗୁରୁଜନ ମାନଙ୍କୁ ଭକ୍ତି କଲେ ବୟସ୍କ ଲୋକ ମାନଙ୍କୁ ଭକ୍ତି କଲେ କଣ ମିଳିବ ଶାସ୍ତ୍ର କହିଲେ ଚାରିଟା ଜିନିଷ ବଢିବ ଚାରିଟା ଜିନିଷ ଏବେ ପ୍ରାପ୍ତ ହବା ଦର୍ଶକ ବନ୍ଧୁ ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ ଲାଇକ୍ କରନ୍ତୁ ଶେୟାର ବି କରନ୍ତୁ ଆଉ ହଁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି ରହୁଛି ନମସ୍କାର।